ମା ଛେଉଣ୍ଡ ପିଲା ଦୀପୁ, ତଥାପି ତା ବାପା ତାକୁ କେବେ ହେଲେ ମା ନଥିବାର କଥାଟାକୁ ମନେ ପକାଇବାକୁ ଦେଇନାହାନ୍ତି। ପିଲାବେଳୁ ତା ବାପା ତା ପାଇଁ ଥିଲେ ମା ଆଉ ତା ବାପା। ସେଦିନ ଦୀପୁ ସ୍କୁଲରୁ ଶୀଘ୍ର ଶୀଘ୍ର ଚାଲି ଆସିଥାଏ। ବହୁତ ଜୋରରେ ତାକୁ ଭୋକ ଲାଗୁଥାଏ। ବାପାଙ୍କୁ ସେ ବାରମ୍ବାର ଫୋନ୍ କରୁଥାଏ, ହ୍ୟାଲୋ ବାପା, ମୁଁ ସ୍କୁଲରୁ ପଳାଇ ଆସିଲିଣି, ମୋତେ ଭାରି ଜୋରରେ ଭୋକ ହେଉଛି, ଘରେ ଖୋଜିଲି ଯେ କିଛି ହେଲେ ନାହିଁ, ତମେ ଶୀଘ୍ର ଶୀଘ୍ର ଲଞ୍ଚ ନେଇକି ଆସନ୍ତନି। ତା ବାପା ସେପଟେ ଉତ୍ତର ଦେଲେ, ହଁ ପୁଅ, ମୁଁ ଶୀଘ୍ର ଯାଇକି ପହଞ୍ଚିଯିବି, ବ୍ୟସ୍ତ ହନି, ଘରେ ରହିଥା। କଥା ହେବାର ଅଧଘଣ୍ଟା ବିତେଇ ଯାଇଥିଲେ ମଧ୍ୟ ଦୀପୁର ବାପା ଘରକୁ ଫେରିଲେନି। ଛୋଟ ପିଲା, ଭୋକ ତ ତାକୁ ପ୍ରବଳ ମାତ୍ରାରେ, କ'ଣ ବା କରିବ। ପୁଣି ଥରେ ବାପାଙ୍କୁ ଫୋନ୍ ଲଗାଇଦେଲା, ବାପା ଶୀଘ୍ର ଆସ ନା, କେତେ ଭୋକ କଲାଣି ମୋତେ କହିଲ, ତମେ ଆସିଲେ ସିନା ମୁଁ ଖାଇବି, ଖାଇକି ପୁଣି ମୁଁ ଟିଉସନ୍ ଯିବି। ତା ବାପା ତାକୁ ପୁଣି ଥରେ କହିଲେ, ବ୍ୟସ୍ତ ହ ନା, ଟିକେ କାମରେ ରହିଯାଇଛି, ଆଉ କିଛି ସମୟ ମଧ୍ୟରେ ମୁଁ ଯାଇକି ପହଞ୍ଚିଯିବି। ପୁଣି ଥରେ ଘଣ୍ଟାଏ ଅପେକ୍ଷା କରିଲା ପରେ ମଧ୍ୟ ଯେତେବେଳେ ଦୀପୁର ବାପା ନ ଆସିଲେ, ଦୀପୁ ପୁଣି ଥରେ ତାଙ୍କୁ ଫୋନ୍ କଲା, ଓହୋ ବାପା, ତମେ କେତେବେଳେ ଆସିବ ଯେ, ଭୋକରେ ମୋ ପେଟରେ ମୂଷା ଦୌଡ଼ିଲେଣି। ଏଥରକ କେଜାଣି କାହିଁକି ଦୀପୁର ବାପା ତାକୁ ବିଗିଡ଼ିଲେ, ଓହୋ ଯେତେବେଳେ ଦେଖିବ ଖାଲି ଖାଇବ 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 ହଉଛି, ଟିକେ ସମୟ କ'ଣ ଭୋକ ସମ୍ଭାଳି ପାରୁନୁ, ତୋ ବାପାର କ'ଣ କିଛି କାମ ନାହିଁ, କାମ ନ କଲେ ଗୁଣ୍ଡା କେମିତି ଗିଳିବୁ। ଏତେ କଥା ଶୁଣିଲା ପରେ ଦୀପୁ କାନ୍ଦ କାନ୍ଦ ହେଇଗଲା, ତା ବାପାଙ୍କ ଉପରେ ରାଗିକି ଫୋନ୍ଟାକୁ କଚାଡ଼ି ଦେଲା। ନମସ୍କାର, ମୁଁ ଆର୍ଜେ ସେନି, ସ୍ୱାଗତ ଆପଣମାନଙ୍କୁ 91.9 ସିଦ୍ଧାର୍ଥ ଏଫ୍ଏମ୍ର ଏହି ଷ୍ଟୋରି ଟାଇମ୍ ସେଗମେଣ୍ଟକୁ। ଦୀପୁ ସିନା ଏପଟେ କାନ୍ଦୁଥାଏ, ତା ବାପା ବି ତାକୁ ଗାଳି ଦେଲେ। ଆପଣମାନେ ଭାବୁଥିବେ ଛୋଟିଆ ପିଲାଟା ଉପରେ ଏମିତି ପାଠି କରିବାର ମାନେ କ'ଣ, ବାସ୍ ଖାଇବା ହିଁ ତ ମାଗୁଥିଲା। କିନ୍ତୁ ସେପଟେ ଦୀପୁ ବାବାଙ୍କର ଅବସ୍ଥା କ'ଣ ଥିଲା ସେଇଟା ବୋଧ ହୁଏ ଆପଣମାନେ ଜାଣିନାହାନ୍ତି। ଦୀପୁର ବାପା ଜଣେ ଫୁଡ୍ ଡେଲିଭରି ବୟ, ସଠିକ୍ ଟାଇମ୍ରେ ଖାଦ୍ୟ ଯଦି କଷ୍ଟମରଙ୍କ ଘରେ ନ ପହଞ୍ଚିବ ତେବେ କଷ୍ଟମର ଗାଳି କରିବେ, ମାଲିକ ଗାଳି କରିବ, ପଇସା କାଟିଦେବ। ଏ ଲଘୁଚାପ ବର୍ଷାରେ ବି ଦୀପୁର ବାପାଙ୍କ କାମ ଅଟକିନି, କାରଣ ଖାଇବା ସମସ୍ତଙ୍କର ଦରକାର, ଆଉ ଦୀପୁଙ୍କ ବାପା ସେଇ ଖାଇବା ପହଞ୍ଚାଇବା କାମ ହିଁ କରନ୍ତି। ଦୀପୁ ଯେତେବେଳେ ଫୋନ୍ କରିଲା ସେତେବେଳେ ଦୀପୁର ବାପା କେଉଁଠି ଗୋଟିଏ ଗାଳି ଶୁଣୁଥିଲେ, କାରଣ କ'ଣ ଜାଣିଛନ୍ତି, ସାମାନ୍ୟ ବର୍ଷାରେ ବହୁମାତ୍ରାରେ ଓଦା ହେଇଗଲେ ତ ଖାଇବାଟା ପହଞ୍ଚାଇବାରେ ଡେରି ହେଇଗଲା, ତଥାକଥିତ ବାବୁମାନେ ତାଙ୍କୁ ଗାଳି କରୁଥିଲେ, ଆଉ ସେଇ ଟାଇମ୍ରେ ଦୀପୁ ବାରମ୍ବାର ଫୋନ୍ କରିବାଟା ତା ବାପାଙ୍କୁ ଟିକେ ବିରକ୍ତ କରିଦେଲା, ତେଣୁ ତା ବାପା ତାକୁ ବିଗିଡ଼ିକି ଗାଳି ଦେଲେ। ସନ୍ଧ୍ୟାବେଳେ ଯେତେବେଳେ ଦୀପୁର ବାପା ଘରକୁ ଆସିଲେ ଦୀପୁ ତାଙ୍କ ଉପରେ ରାଗିଥାଏ। ଦୀପୁର ବାପା ତାକୁ ଧୀରେ ସେ ଆଉଁସିକି ଉଠାଇଲେ, ଆଉ ତାଙ୍କୁ ଗାଳି ଦେଇଥିବାରୁ ବହୁତ ବହୁତ ଭୁଲ ମାଗିଲେ। ଦୀପୁ କିନ୍ତୁ ବହୁତ ଜୋରରେ ରାଗିଥାଏ ତା ବାପାଙ୍କ ଉପରେ। ଦୀପୁର ବାପା ବୁଝାଇବା ଆରମ୍ଭ କଲେ, ତୋ ବୋଉ ଚାଲିଗଲା ପରେ ମୁଁ ଆଉ ବାହାରକୁ କୁଆଡ଼େ ଗଲି ନାହିଁ, ଆଉ ଏ କୋଭିଡ଼ ସମୟରେ ଏଠି କରିଥିବା ଚାକିରିଟି ବି ଚାଲିଗଲା, ଏବେ ତୋ ପେଟ ଆଉ ମୋ ପେଟ ପୋଷିବା ପାଇଁ ମୋତେ ଅନ୍ୟମାନଙ୍କ ଘରେ ଖାଦ୍ୟ ପହଞ୍ଚାଇବାକୁ ପଡ଼ୁଛି, ସେଇଥିରେ ଟିକେ ଲେଟ୍ ହେଇଗଲେ ତୋ ବାପାକୁ ଗାଳି ମଧ୍ୟ ଶୁଣିବାକୁ ପଡ଼ୁଛି, ତୁ ଫୋନ୍ କଲା ବେଳେ ମୋତେ ଜଣେ ଗାଳି କରୁଥିଲେ, ବୋଧ ହୁଏ ସେଇ ରାଗଟା ମୁଁ ତୋ ଉପରେ ସାରିଦେଲି, ମୋତେ କ୍ଷମା କରିଦେ ପୁଅ, ଏ ଭୁଲ ଆଉ କେବେ ହେବନି। ଏତିକି କଥା ଭିତରେ ଦୀପୁ ଆଖିରୁ ବି ଲୁହ ଗଡ଼ୁଥାଏ, ତା ବାପାଙ୍କ ଆଖିରୁ ବି ଲୁହ ଗଡ଼ୁଥାଏ। ଦୀପୁ କହିଲା, ନାଇଁ ବାପା, ଭୁଲ ତମର ହେଇନି, ଭୁଲ ମୋର ବି ହେଇନି, ଭୁଲ ସେଇ ଭୋକିଲା ପେଟର, ମୋ ପେଟରେ ବି ଭୋକ ଥିଲା, ତମ ପେଟରେ ବି ଭୋକ ଥିଲା, ଆଉ ତମ ହାତରେ ଖାଦ୍ୟ ମଗାଇଥିବା ସେ ବାବୁଙ୍କ ପେଟରେ ବି ଭୋକ ଥିଲା। ଦୀପୁର ଏଇ ଛୋଟିଆ କଥାରେ ଦୀପୁର ବାପା ଟିକେ ହସିଦେଲେ, କିନ୍ତୁ ତାଙ୍କ ମନରେ ବି ଅନେକ ପ୍ରଶ୍ନ ବୁଲୁଥାଏ, ଯେଉଁ ପ୍ରଶ୍ନଗୁଡ଼ିକ ଏବେ ଆପଣଙ୍କ ମନରେ ବୁଲୁଛି। ଏଇଠି ଗୋଟିଏ କଥା ପଚାରିବାକୁ ଚାହିଁବି, ଭୁଲଟି ଆକ୍ଚୁଆଲି କାହାର ଥିଲା, ଭୋକର, ଦୀପୁ ବାପାଙ୍କର, ସେଇ ବାବୁଙ୍କର, ନା ଦୀପୁର? ଖରା ବର୍ଷା ଶୀତ କାକର ସବୁବେଳେ ବୁଲି ବୁଲି କିଛିକୁ ଖାତିର ନ କରିକି ମଧ୍ୟ ଆମ ପାଖରେ ଖାଦ୍ୟ ଆଣିକି ପହଞ୍ଚାଉଥିବା ସେଇ ଡେଲିଭରି ବୟମାନଙ୍କର କ'ଣ ଭୁଲ? କିଛି ଗୋଟେ ଏପଟ ସେପଟ ହେଇଯାଇକି ଯଦି ଖାଦ୍ୟ ଟିକେ ବିଳମ୍ବରେ ପହଞ୍ଚିଯାଉଛି, ତାଙ୍କୁ ଗାଳି କରିବାର ଅଧିକାର ଆମକୁ କିଏ ଦେଲା? ଥରେ ଭାବିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଉତ୍ତର ପାଇବେ। ତେବେ ଆର୍ଜେ ସାନିର ଏଇ ଷ୍ଟୋରିରେ ଯଦି ଆପଣମାନଙ୍କର କିଛି ମତାମତ ଥିବ, ନିଶ୍ଚିତ ଭାବରେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭଲ ପାଇବା ଦେଉଥିବେ ମୋ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ, ସେୟାର କରିବା ସହିତ ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ଆର୍ଜେ ସାନି 919କୁ ଫଲୋ କରିବେ। ଶୁଣୁଥାନ୍ତୁ 91.9 ସିଦ୍ଧାର୍ଥ ଏଫ୍ଏମ୍, କହୁଥାନ୍ତୁ ଖୁବ୍ ଜମିଲା। ନମସ୍କାର।